ଆମ ଗଣରେ ଉପସ୍ଥିତ ଅଛନ୍ତି। ଆଜିର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଏମ୍ଡି ଫରିଦ, ଜିଏମ୍ ପ୍ରୋସେସ୍ କଣ୍ଟ୍ରୋଲ ଆଲୁମିନା, ଆଜିର ଅନ୍ୟତମ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଏକେ ମିଶ୍ରା, ଡିଜିଏମ୍ ଏଜେଣ୍ଡେ, ଯିଏକି ଆଜି ଜିଏମ୍ ଏଜେଣ୍ଡେ ଇନଚାର୍ଜ ଅଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମଳୟ ଆଚାର୍ଯ୍ୟ, ଡିଜିଏମ୍ ମେକାନିକାଲ ଟିଆର୍ଏସ୍, ଯିଏକି ଆମର ସ୍ପୋର୍ଟ ସେଲ୍ର ଚେୟାରମ୍ୟାନ୍, ଆମ ଗଣରେ ଉପସ୍ଥିତ ଅଛନ୍ତି। ଆମ ଗଣରେ ଉପସ୍ଥିତ ଅଛନ୍ତି ହାଇସେ ଗିରେ ଗୋଲ୍କି ଜାଗଲା ନିହାତି ଯେ ହ ସେ କେରଲା ପ୍ଲାଷ୍ଟର ବୋଲୁଥିଲି ସେମାନେ ଆମ ଗଣରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଏଚ୍ କେ ଦାସ, ଡିଜିଏମ୍ ମେକାନିକାଲ, ଆମ ଗଣରେ ଉପସ୍ଥିତ ଅଛନ୍ତି। ଡିଜିଏମ୍ ଚିନ୍ମୟ ପଣ୍ଡା, ଡିଜିଏମ୍ ମେକାନିକାଲ, ଆମ ଗଣରେ ଉପସ୍ଥିତ ଅଛନ୍ତି। ଡିଜିଏମ୍ ସିଭିଲ ମହେଶ୍ୱର ସାହୁ ସାର୍, ସେ ଆମର ଅତି ପ୍ରିୟ, ତାଙ୍କୁ ଆମେ ଛାଡ଼ି ପାରିବୁ ନାହିଁ, କାହିଁକି ତାଙ୍କରି ଯୋଗୁଁ ଆମେ ଏଠି ପାଖରେ ଆଜି ଅଛୁ। ଆଉ ଆମ ଗଣରେ ଉପସ୍ଥିତ ଅଛନ୍ତି ଏସ୍ ଏସ୍ ସାହୁ, ଏଜିଏମ୍ ହର୍ଟିକଲଚର ଆଡମିନିଷ୍ଟ୍ରେସନ, ଆମର ସ୍ପୋର୍ଟ ସେଲ୍ ଇନଚାର୍ଜ ଏ କେ ମହାନ୍ତି, ନାଲକୋ ସ୍ପୋର୍ଟ ସେଲ୍ ଇନଚାର୍ଜ, ଆର୍ ୟୁ ରିଫାଇନାରୀର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅର୍ଗାନାଇଜର ତଥା ଅର୍ଗାନାଇଜିଂ କମିଟି ତଥା ଅନ୍ୟାନ୍ୟ ସଦସ୍ୟ ସ୍ପୋର୍ଟ ସେଲ୍ ତରଫରୁ ସୁସ୍ୱାଗତମ ସୁସ୍ୱାଗତମ ଖୁସ୍ ଦିଲ୍ ସେ ଫିଲ୍ କାନ୍ଦର ଘୁସିଏ ଆପର ଆଜ କା ଯୋ ଚମଚମାତା ହୁଆ ଟ୍ରଫି ଆପନା ଆପନା ଡିପାର୍ଟମେଣ୍ଟ ଲେକର ଯାଇଏ। ହ୍ୟାଲୋ ସ୍ପୋର୍ଟ ସେଲ ନାଲକୋ ଦାମନଯୋଡ଼ି କା ଆଜ ୟେ ଯୋ ଇଭେଣ୍ଟ ହୋ ରହି ହେ ଇଣ୍ଟର ଡିପାର୍ଟମେଣ୍ଟ 2019-2020 ଯୋ କି ଡକ୍ଟର ଭିଆତ ଆମ୍ବେଦକର ଷ୍ଟାଡିୟମ ସେକ୍ଟର 2 ମେ ହୋ ରହି ହେ ଆଉ ନାଲକୋ ସ୍ପୋର୍ଟ ସେଲ ଇସକୋ ଅର୍ଗାନାଇଜ କିଆ ହେ। ଆଜ କା ମୁଖ୍ୟ ଅତିଥି ହେ